ହେଲା ଏକରେ ହେଲା ନାଗନାଡ଼ି ନାଗନାଡ଼ି ନ୍ୟାସ ନାଗନାଡ଼ି ନାଗନାଡ଼ିର ପ୍ରତ୍ୟେକ ଯେଉଁ ଅଛି ନକ୍ଷତ୍ର ଗୁଡ଼ା ନକ୍ଷତ୍ର ଗୋଟିଏ ନାଡ଼ିରେ ରହିଲେ ଏକରେ ହେଲା 3, 8, 9, 14 ହେଲା 15, 24, 20, 21 ହେଲା 26, 27 ହେଲା ପୁଷ୍ପ ନାଡ଼ି ତାପରେ ହେଲା 4, 7, 10, 13, 16, 19, 22, 25 1 ହେଲା ନାଗନାଡ଼ି ମଧ୍ୟନାଡ଼ି ହେଲା ତୃତୀୟରେ ହେଲା 5, 6, 11, 15, 17, 18, 23, 24 ହେଲା ଗରୁ ନାଡ଼ି ଗଲା। ଆଉ ହେଲା ଗଣ ଗୋଟେ ଗଣ ଗୋଟେ ବର୍ଣ୍ଣ ଦଶମେଳକ ବର୍ଣ୍ଣ ରାଜଯୋତ୍ରକ ଆଉ ହେଲା ଷଷ୍ଠ ମେଳକ ମିତ୍ର ମେଳକ ଆଉ ଯୋଡ଼ି ବର୍ଗ ମେଳକ ହେଲା ତାରା ମେଳକ ବର୍ଣ୍ଣ ବିଚାର ଏଇଗୁଡ଼ା 10 ମେଳକ ବିଭାଗର 10 ମେଳକ 10ଟା ମେଳକ ଯଦି ଏକା ହେଲା ତା ଭିତରେ ହେଲା ବାହାଘର ସମ୍ପୂର୍ଣ୍ଣ ହେଇପାରିବ। ହେଲା ତାପରେ ହେଲା ବାହାଘରର 10ଟା ମେଳକ ଯଦି ସମ୍ପୂର୍ଣ୍ଣ ମିଶିଗଲା କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ଯଦି ଗୋଟିଏ ମେଳକ ଯଦି ମୁଖ୍ୟ ହେଲା ବାହାଘର 10ଟା ମେଳକ ସେଥିପାଇଁ ମେଳକଟା ମେଳାଯାଏ। ଆଉ ରାଶି ଦୁଇଟା ଯଦି ଏକ ନକ୍ଷତ୍ର ଏକ ରାଶି ହେଇଥିବ ରାଜଟ ବୋଲି ଗ୍ରହଣଯୋଗ୍ୟ। ତେଣୁ ଯଦି ଭିନ୍ନ ଏକ ରାଶି ନକ୍ଷତ୍ର ଯଦି ଭିନ୍ନ ହେବ ସେଟା ରାଜଟ। ତେଣୁ ସେଠୁ ବିଚାର କରାଯାଏ ବାହାଘର ପାଇଁ ସମ୍ପୂର୍ଣ୍ଣ ବିଚାର କରାଯାଏ।